ଭାରତବର୍ଷ ହେଉଛି ବର୍ତ୍ତମାନ ସର୍ବବୃହତ ଗଣତନ୍ତ୍ର ଏବଂ ସବୁଠାରୁ ବେଶୀ ଜନସଂଖ୍ୟା ଥିବା ଦେଶ। ଆଜ୍ଞା, ଭାରତ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଉଚିତ। ଯଦି ଆପଣ ଗଣତନ୍ତ୍ରକୁ ଗୋଟେ ଚାରିଚକିଆ ଗାଡ଼ି ବୋଲି ଭାବିବେ, ଚକଗୁଡ଼ିକ ହେଉଛି ତା'ର ନିର୍ବାଚନ, ଏବଂ ଚକଟି ଯଦି ଅଚଳ ହୋଇଯିବ, ଗଣତନ୍ତ୍ର ଗାଡ଼ିଟି ଜମା ଚାଲିପାରିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଥା ବନ୍ଧୁ କହୁଥିଲେ ଆମ୍ବେଦକର ପରିକାଙ୍କ କଥା, ସେତେବେଳେ ନିର୍ବାଚନ କମିଶନ ଯେତେବେଳେ ତିଆରି କରାଗଲା 25 January 1950 ସେ ବିଷୟରେ କୁହାଯାଇ ନାହିଁ। ସମ୍ବିଧାନର 324 ଧାରାରେ ଇଲେକ୍ସନ୍ କମିଶନ ଆସିଥିଲା, ସେ କଥା କୁହାଯାଇ ନାହିଁ। ସୁକୁମାର ସେନ୍ଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ରାଜୀବ କୁମାରଙ୍କ ପର୍ଯ୍ୟନ୍ତ ନିର୍ବାଚନ କମିଶନ କିପରି ଆପଏଣ୍ଟ ହେଉଥିଲା, କିଏ ସରକାରରେ ଥିଲେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଗୋଟେ ସଂସ୍କାର ପ୍ରକ୍ରିୟା ଚାଲିଛି, ଏଥିରେ ମୋଦି, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଏମାନଙ୍କ କଥା ପଡ଼ିନି। ଆମର ଗଣତନ୍ତ୍ରକୁ ଯେଉଁଟା 1952 ନିର୍ବାଚନ ଯାହା ଥିଲା, ଏବଂ ଯଦି ଦେଶରେ ଭିତ୍ତିଭୂମି ନଥିଲା 52 to 67 ପର୍ଯ୍ୟନ୍ତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୋଇପାରୁଥିଲା। ବର୍ତ୍ତମାନ ଆମେ ଏତେ ବାଟ ଆଗେଇ ଗଲୁଣି, ଏତେ ବାଟ ଆଗେଇ ଗଲା ପରେ ଏତେ ବିରାଟ ବଡ଼ ଦେଶରେ ଯଦି ଆମେ ପ୍ରତି 6 months ନିର୍ବାଚନ କରିବା, ଏହା କ'ଣ ସ୍ପୃହଣୀୟ? ଏହା କ'ଣ ଆମର ଗଣତନ୍ତ୍ର ପ୍ରତି ଲୋକଙ୍କର ଆସ୍ଥା ନା ଅନାସ୍ଥା? ଏବଂ ଅନ୍ୟମାନେ ଆମକୁ କ'ଣ ଦେଖି ଭାବୁଥିବେ? ଏହାଙ୍କର ଗୋଟେ ନିର୍ବାଚନୀ ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ଚାଲିନି। ତେଣୁ ଏଠି ମୋଦି କିମ୍ବା ରାହୁଲ ଗାନ୍ଧୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିବିଶେଷ କଥା ପଡ଼ିନି, ଭାରତର ଶାସନ ବ୍ୟବସ୍ଥା, ଭାରତର ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ମୁଁ ଭାବିପାରୁନି ଏଥିରେ ସଂଘୀୟ ବ୍ୟବସ୍ଥାଟା କେମିତି ଆଫେକ୍ଟେଡ଼୍ ହେବ ବା ପ୍ରଭାବିତ ହେବ। ଏବଂ ବର୍ତ୍ତମାନ ପ୍ରଥା ପଡ଼ିଛି 5 months, 4 months ପରେ 5 ନିର୍ବାଚନ ହେବ, ଏବଂ 8-10 ପରେ ହେବ କେନ୍ଦ୍ରୀୟ ନିର୍ବାଚନ, ତା ସାଙ୍ଗରେ ମଧ୍ୟ କିଛି ରାଜ୍ୟର ନିର୍ବାଚନ। ଅସୁବିଧା କ'ଣ ହେବ? ଏଇ ଯେଉଁଟା 5 ଅଛି ତାଙ୍କୁ 5 ଘୁଞ୍ଚେଇ ଦିଆଯାଇପାରିବ। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ 24 ନିର୍ବାଚନଟା ଏକ ନେସନ୍ ଏକ ନିର୍ବାଚନ ହେବା ପାଇଁ, ଏକ ଦେଶ ଏକ ନିର୍ବାଚନ ହେବା ପାଇଁ। ଆଜ୍ଞା, ବର୍ତ୍ତମାନ ତା ଗୋଟେ ମାନସ ମନ୍ଥନ ଚାଲିଛି, ଯେଉଁ ମାନସ ମନ୍ଥନ ଚାଲିଛି ଯାହାର କ'ଣ ନିଷ୍କର୍ଷ ହେବ ଭବିଷ୍ୟତ ସେ କଥା କହିବ, କିନ୍ତୁ ଏହା ନିଶ୍ଚିତ ଭାବରେ ସ୍ପୃହଣୀୟ ଯେ ଭାରତବର୍ଷରେ ଗଣତନ୍ତ୍ରକୁ ଯଦି ଆହୁରି ସୁଦୃଢ଼ କରିବା, ଲୋକାଭିମୁଖୀ କରିବା, ପ୍ରଗତିଗାମୀ କରିବା, ଆମେ ବର୍ତ୍ତମାନ ଯୋଡ଼ିଏ ଦିଗରେ ଆଗେଇ ଯାଇଛୁ, ବର୍ତ୍ତମାନ ଆର୍ଥିକ ଦିଗରେ ମଧ୍ୟ ଆମେ ଅଗ୍ରସର ଅଛୁ, ତେଣୁ ୟାକୁ ସମସ୍ତଙ୍କ ପାଇଁ ସୁବିଧା ହେବା ପାଇଁ ସବୁ ରାଜନୈତିକ ଦଳ ସହମତିର ସହ ଏଇ ବିଚାରଟାକୁ ଗ୍ରହଣ କରନ୍ତୁ। ଏଇଟା ମୋଦିଙ୍କ ଥୋପ ବୋଲି ନ ଭାବିକରି ଗଣତନ୍ତ୍ରର ଆବଶ୍ୟକତା, ସାମ୍ବିଧାନିକ ଆବଶ୍ୟକତା, ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା ନ କରିକି ଯଦି ୟାକୁ ଆଲୋଚନା କରନ୍ତି ସାମ୍ବିଧାନିକ ଦୃଷ୍ଟିକୋଣରୁ, ଅନ୍ତତଃ ଯଦି ସାମ୍ବିଧାନିକ ଦୃଷ୍ଟିକୋଣରୁ କୌଣସି ବାଧା ଆସିବ ସେତେବେଳେ ବୁଝାଯିବ। ବର୍ତ୍ତମାନ ଇଲେକ୍ସନ୍ କମିଶନରେ ମଧ୍ୟ ସଂସ୍କାର ହେଉଛି, ଏତେ ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ତ କେହି ପ୍ରଶ୍ନ ଉଠୁନଥିଲେ, ନିର୍ବାଚନ କମିଶନ ମଧ୍ୟ ସଂସ୍କାରରେ ଆସୁଛନ୍ତି। ବର୍ତ୍ତମାନ ସବୁଆଡ଼େ ସଂସ୍କାର ଧର୍ମୀ ଲୋକମାନେ ଶିକ୍ଷିତ ହେଲେଣି, ସଚେତନ ହେଲେଣି।